ନମସ୍କାର, ଅଥେଣ୍ଟିକ୍ ୱିଥ୍ ପ୍ରତିମା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ଗୋଟେ ସିମ୍ପଲ୍ ଟ୍ରିକ୍ରେ ଆଳୁ କଷା ବନେଇବା, ଯେଉଁଟାକୁ ଆମକୁ ଖାଇବାକୁ ବହୁତ ଭଲ ଲାଗିବ। ତା ଆଗରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ମଧ୍ୟ ଭୁଲିବେନି। ତ ଚାଲନ୍ତୁ, ଆକୁ ବନେଇବା ପାଇଁ କ'ଣ କ'ଣ ରେସିପି ସବୁ ବନା ଦରକାର ଆମେ ଦେଖିନେବା। ତ ମୁଁ ଏଇଠି ନେଇଛି ମସଲା କରିବା ପାଇଁ, ଏଠି ନେଇଛି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ଆଉ ରସୁଣର 12 କୋଲା ପାଖାପାଖି ଆଉ ଅଦା 1 ଇଞ୍ଚ, ଆଉ ଏବେ ନେଇଛି ଗୋଟେ ପିଆଜ ଆଉ ଆକୁ କ୍ରସ୍ କରିକି ମୁଁ ନେଇଯାଇଛି। ଆଉ ଏଠି ମସଲା ହିସାବରେ ମୁଁ ନେଇଛି 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଗରମ ମସଲା। ଆଉ ମୁଁ ଏଠି ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। ଛୋଟ ଆଳୁ ସାଇଜ୍ର ମୁଁ ନେଇଥିଲି ଆଉ ଆକୁ ମଝିରୁ 2 ଫାଳ ହିଁ କେବଳ କାଟି ନେଇଛି ଆଉ ଆକୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଏବେ ସେ ମସଲାଟାକୁ ଗ୍ରାଇଣ୍ଡ କରିକି ରଖିନେବା। ଆଉ ଏବେ ଗ୍ୟାସ୍ ଉପରେ କଡ଼େଇ ବସେଇବା। କଡ଼େଇ ଗରମ ହେଇଯାଇଛି। ଏବେ ଆମେ ତେଲ ଏଥିରେ 2 ଚାମଚ ଦେଇଦେବା। ତେଲ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ଆଳୁକୁ ଏଇଠି ଦେଇଦେବା ଆଉ ଆଳୁକୁ ଆମେ ଟିକେ ଫ୍ରାଏ କରି ନେବା। ଆଳୁ ଏଠି ଗୋଳେଇଲା ପରେ କିଛି ସମୟ ପାଇଁ ଆମେ ଢକ୍କନ ଦେଇଦେବା। 2 ମିନିଟ୍ ଢକ୍କନ ଦେଲା ପରେ କାଢ଼ି ନେବା ଆଉ ଆକୁ ଆଉ ଟିକେ ଚଲେଇ ନେବା, କାହିଁକିନା ଏକାଥରେ ପୋଡ଼ି ଯାଇପାରେ, ସେଥିପାଇଁ ଆମେ କାଢ଼ିକି ଆଉ ଥରେ ଚଲେଇ ନେବା। ଆଉ ଏବେ ଆଉ 2 ମିନିଟ୍ ପାଇଁ ଢକ୍କନ ଦେଇଦେବା। ଏବେ ଢକ୍କନ କାଢ଼ି ଦେଇଛି ଆଉ ଦେଖନ୍ତୁ, ଆଳୁ ପାଖାପାଖି ହେଇ ଆସିଲାଣି। ଆଳୁ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍ରେ ଆକୁ କାଢ଼ି ନେବା। ଆଳୁ ଆମେ କାଢ଼ି ନେଲା ପରେ ସେଥିରେ ଆଉ 1 ଚାମଚ ତେଲ ଦେଇଦେବା। ବାକି ତେଲ ଥିଲା ଆଉ ଏବେ 1 ଚାମଚ ତେଲ ଦେଇ ଦେଇଛେ। ଆଉ ଏଠି ତେଜପତ୍ର ଗୋଟେ ଆଉ ଗୁଜୁରାତି ଗୋଟେ ଏବଂ ଖଣ୍ଡେ ଡାଲଚିନି ମୁଁ ଏଠି ଗରମ ମସଲା ଭାବରେ ନେଇଛି ଆଉ ହାଫ୍ ଚାମଚ ଜିରା ନେଇ ଦେଉଛି। ଜିରା ଆମର ଫୁଟିଗଲା ପରେ, ଭାଜି ଜିରା ଆମର ଫୁଟିଗଲା ପରେ ଆମେ ଏଠି ଲଙ୍କା ଗୁଣ୍ଡ ଦେଇଦେବା, କାହିଁକିନା ଏଇ ଟାଇମ୍ରେ ଦେଲେ ଆମର ତରକାରୀ ଭଲ କଲର୍ ଆସିଥାଏ। ଏବେ ଆମେ ବାଟିକି ରଖିଥିବା ମସଲାକୁ ଏଇଠି ପକାଇଦେବା। ମସଲା ହିସାବରେ ଆମେ ଟମାଟୋ, ପିଆଜ, ଅଦା ଆଉ ରସୁଣ ଏଠି ନେଇଥିଲେ ବାଟିକିନା। ମସଲାକୁ ଟିକେ ଭଲ ଭାବରେ ଚଲେଇ ଦେବା ଆଉ ଏଠି ଆମେ ହଳଦୀ ଗୁଣ୍ଡ ପକାଇଦେବା ହାଫ୍ ଚାମଚ। ଏବେ ଆମେ ଗୋଳେଇକିନା କିଛି ସମୟ ପାଇଁ କଭର୍ କରିନେବା। ପାଖାପାଖି ଆକୁ ଆମେ 5 ମିନିଟ୍ କଭର୍ କରିନେଇଥିଲେ ଆଉ ଏବେ କାଢ଼ି ନେଇଛେ। ଆକୁ ଟିକେ ଆଧରେ ଏବେ ମସଲା ଆଉ ପକାଇଦେବା। ଏଠି ମୁଁ ନେଲି ଧଣିଆ ଗୁଣ୍ଡ, ମୁଁ ନେଇଛି ଏଠି ଅଧା ଚାମଚ। ଜିରା ଗୁଣ୍ଡ ମୁଁ ଏଠି ନେଇଛି 1 ଚାମଚ। ପ୍ରଥମେ ମୁଁ ଜିରା ଗୁଣ୍ଡ ପକାଇଲି ଆଉ ପରେ ମୁଁ ଧନିଆ ଗୁଣ୍ଡ ପକାଇଲି ଆଉ ଗରମ ମସଲା ମୁଁ ଏଠି ହାଫ୍ ଚାମଚ ନେଇଛି ଆଉ ଲୁଣ ଆମର ସ୍ୱାଦ ଅନୁସାରେ ଆମେ ଏଠି ଦେଇ ଦେଇଛେ। ଏବେ ଆକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା ଆଉ ଏଥିରେ କିଛି ପାଣି ଦେଇଦେବା ଆଉ ମସଲାକୁ ଟିକେ କଷି ହେବା ପାଇଁ ଘୋଡ଼େଇକି ଛାଡ଼ିଦେବା। ମସଲାକୁ ମୁଁ ଲୋ ଫ୍ଲେମ୍ରେ କଭର୍ କରିକି 4 ମିନିଟ୍ ପାଖାପାଖି ଘୋଡ଼େଇ ନେଇଛି। ମସଲା ଯେତେ କଷି ହେବ, ତରକାରୀର ଟେଷ୍ଟ ସେତେ ଭଲ ଲାଗିବ। ଦେଖନ୍ତୁ, ମସଲା ତେଲ ଛାଡ଼ି ଦେଇଛି। ଆଉ ଗୋଳେଇ ନେବା ଟିକେ। ଏବେ ଆମେ ଭାଜିକି ରଖିଥିବା ଆଳୁକୁ ଏଇଠି ପକାଇଦେବା ଆଉ ଆକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଆଳୁ ଭାଜିଲା ବେଳେ ପାଖାପାଖି ଅଳ୍ପ ସିଝିଥିଲା। ଏବେ ଗୋଳେଇ ନେଇ କଭର୍ କରିନେବା 3ରୁ 4 ମିନିଟ୍, ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା। 3ରୁ 4 ମିନିଟ୍ ହେଇଯାଇଛି, ଆଳୁରେ ମସଲା କଷି ହେଇଯାଇଛି। ଏବେ ଆମେ ଯେତିକି ଆଳୁ ସିଝିବା ପାଇଁ ଆଉ ଅଳ୍ପ ପାଣି ଦେଇଦେବା। ବେଶୀ ପାଣି ଦେବେନି, କାହିଁକି ବେଶୀ ପାଣି ଦେଲେ ଖାଇବାକୁ ଭଲ ଲାଗିନଥାଏ। ତେଣୁ ଆମେ ଆଳୁ ସିଝିବା ପାଇଁ ଯେତିକି ପାଣି ଦରକାର, ଆମେ ସେତିକି ଦେବା। ଆଉ ଏଇଟା ଆମେ ଆଳୁ କଷା ବନାଉଛେ ଯେହେତୁ, ଆମେ ଶୁଖିଲା ଶୁଖିଲା ଟିକେ ରଖିବା। ଆଉ ଆଳୁ ସିଝିବା ପାଇଁ ମୁଁ ଅଳ୍ପ ପାଣି ଦେଇଦେଇଛି। ଆକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ କଭର୍ କରିନେବି। ତା ଭିତରେ ଆମର ଆଳୁ ସିଝିଯିବ। 10 ମିନିଟ୍ ହେଇଯାଇଛି। ଏବେ ଆମେ କଭର୍ କାଢ଼ି ନେବା। ଆଳୁ ଆମର ପାଖାପାଖି ସିଝିଗଲାଣି। ଆଳୁ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆଳୁ କଷା ହେଇଯାଇଛି। ଆମେ ଏଠି କସ୍ତୁରୀ ମେଥି ପକାଇଦେବା ଅଳ୍ପ ଟିକେ, ଯାହାଦ୍ୱାରା କି ଆଳୁ କଷାର ବାସ୍ନା ବହୁତ ଭଲ ଆସିଥାଏ। ଏବେ ଗୋଟେ ସେକେଣ୍ଡ ପାଇଁ ଆମେ ତାକୁ କଭର୍ କରିନେବା, 5ରୁ 6 ସେକେଣ୍ଡ ପାଇଁ। ଏବେ ଚାଲନ୍ତୁ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ବନିଯାଇଛି ଆମର ଆଳୁ କଷା। ଏଇ ଆଳୁ କଷାକୁ ଆପଣ ରୁଟି, ପରଟା, ଗରମ ଭାତ ସବୁଥିରେ ଖାଇବାକୁ ଭଲ ଲାଗିଥିବ। ଆଉ ଆପଣ ନିଜେ ନିଶ୍ଚୟ ଟ୍ରାଏ କରିବେ। ଆଉ ମୋ ଷ୍ଟାଇଲରେ କେମିତି ଆପଣଙ୍କୁ ଭଲ ଲାଗିଲା, ଆପଣ ମୋତେ ଏକ୍ସପିରିଏନ୍ସ ନିଶ୍ଚୟ ସେୟାର କରିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଆଳୁ କଷା ରେଡ଼ି ହେଇଯାଇଛି। ଆପଣ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ ଜଣାନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋତେ ନିଶ୍ଚୟ ମୋ ଭିଡ଼ିଓଟାକୁ ଲାଇକ୍ କରିବେ। ତ ରହୁଛି। ଧନ୍ୟବାଦ।